ତ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର। ଆଉ ମୁଁ ପୁଣି ଥରେ ଆସିଛି ଆମର ଗାଁର ପାର୍ବତୀ ମାତା ପାଖରେ, କାହିଁକିନା ଏଥର ଘର ଆଡ଼ଠୁ ଇଆଡ଼େ ଭଲ ଲାଗିବ ଆସିବା ପାଇଁ। ତ ମୁଁ ଆସିଛି ଆଉ ଏତେ ଖୁସି ଲାଗିବ ନା ଗାଇସ୍, କାହିଁକିନା ମୁଁ ଘର ଆଡ଼େ ଥିଲେ ଖାଲି ଇଆଡ଼େ ଆସିବା ପାଇଁ ମନ କରୁଥିବ। ହେଲେ ମଧ୍ୟ ମୋତେ ସମୟ ନ ମିଳିଲେ ମୁଁ ଆସିପାରୁନାହିଁ। ମାତ୍ର ଆଜି ଆସିଛି। ତ ଏବେ ସନ୍ଧ୍ୟା ମିଶା ହେଲାଣି ଆଉ ମୁଁ ଏବେ ଜଙ୍ଗଲ ଭିତରେ ଏକା ଅଛି। ସେ ବାଟ ଅଛନ୍ତି ପାର୍ବତୀ ମାତା ପାଖରେ ଲୋକମାନେ, ବଟ୍ ମୁଁ ଇଆଡ଼େ ଅଛି ଜଙ୍ଗଲ ଭିତରେ। ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଇଆଡ଼େ ଏମିତି ଗୋଟେ ଫିଲିଙ୍ଗସ୍ ଆସିବ ନା ମୁଁ ତୁମମାନଙ୍କ ସହିତ ସେୟାର କରିପାରିଛି ନା କିଛି କରିପାରିଛି। ବାକି ମୋତେ ଇଆଡ଼େ ଆସିଲେ ଲିଟରାଲି ଗାଇସ୍, ସତରେ ମୋତେ ବହୁତ ଖୁସି ଲାଗୁଛି। ଆଉ ଆମର ଗାଁରେ ପାର୍ବତୀ ମାତା ଆସିଛନ୍ତି, ତ ମୁଁ ସେଦିନଠୁ ବହୁତ ଖୁସି, କାହିଁକିନା କ'ଣ ଆଉ କହିବି, ଆପଣମାନେ ତ ଜାଣିଛନ୍ତି ଅଧାରୁ ଅଧିକ। ଆଉ ହଁ, ଆପଣମାନେ ମୋତେ କମେଣ୍ଟ କରି କହୁଥିଲେ କି କେଉଁ ଗାଁ, କେଉଁ ଗାଁ ବୋଲି କରି। ତ ଆମର ଗାଁ ହେଲା କାଳିଆଗୁଡ଼ା, ଯେଉଁ ମାତାଟା ଆସିଛନ୍ତି କାଳିଆଗୁଡ଼ା ବଣ ଭିତରେ। ତ ଆପଣମାନେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କାଳିଆଗୁଡ଼ା ଗ୍ରାମରେ ମାତା ପାର୍ବତୀକୁ ଦେଖିପାରିବେ। ତ ଯଦି ଆପଣମାନେ ଲୋକେସନ୍ଟା ଜାଣିନାହାନ୍ତି କି ଦେଖିନାହାନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ବି କରିପାର। ମୁଁ ସବୁଙ୍କର ମେସେଜ୍ ରିପ୍ଲାଏ ଦେଉଛି। ତ ମୋତେ ଯଦି ଆସୁଛ, ତ ମେସେଜ୍ କରିକି ମଧ୍ୟ ମୋତେ ପଚାରି ପାରିବ କେଉଁ ରାସ୍ତା କେମିତି, ନହେଲେ ମୁଁ ମଧ୍ୟ ଆପଣମାନଙ୍କୁ ସେୟାର କରାଇ ପାରିବି ଆମର ଗାଁର ପାର୍ବତୀ ମାଆଙ୍କ ଦର୍ଶନ ପାଇଁ। ତ ଆଜିର ଭିଡ଼ିଓ ବାସ୍ ଏତିକି। ଜୟ ଜଗନ୍ନାଥ, ରାଧେ ରାଧେ।